ଦାନ ଦେଇ ତୁଣ୍ଡ ଖୋଲିବୁ ନାହିଁ, ଭୋଜି ଦେଇ ମୁଣ୍ଡ ଗଣିବୁ ନାହିଁ, ଘର ତୋଳି ଖର୍ଚ୍ଚ ଲେଖିବୁ ନାହିଁ, ଗଛ ଲଗାଇ ଫଳ ଖୋଜିବୁ ନାହିଁ। ଯିଏ ଦୋଷ କରି କ୍ଷମା ମାଗେ ସେ ଖୁବ୍ ସାହସୀ, ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ ସେ ଶକ୍ତିଶାଳୀ, ଆଉ ଯିଏ ସବୁକିଛି ଭୁଲିଯାଏ ସେ ବଡ଼ ସୁଖୀ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ସମ୍ମାନ ପାଇବାକୁ ହେଲେ ପ୍ରଥମେ ଅନ୍ୟକୁ ସମ୍ମାନ ଦେବା ଅତି ଆବଶ୍ୟକ। ମନୁଷ୍ୟର ଅମାପ ଧନ ସମ୍ପତ୍ତି ଥାଇ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଲେ ଦିନେ ତାକୁ ହରାଇବାକୁ ପଡ଼ିଥାଏ। ଏ ସଂସାର ଧର୍ମଶାଳା ମଧ୍ୟରେ ଆମେ ଜଣେ ଜଣେ ଅତିଥି। ଦିନ ଆସିବ ଆମର ଧନ ସମ୍ପତ୍ତି ଥିବ, ମାତ୍ର ଆମେ ନଥିବା। ଭଲ କାମ କରିବା ଜାରି ରଖିଥାନ୍ତୁ, ସମ୍ମାନ କିଏ କରନ୍ତୁ ବା ନ କରନ୍ତୁ। ଯେଭଳି କୋଟି କୋଟି ଲୋକ ଶୋଇଥିଲେ ମଧ୍ୟ ସୂର୍ଯ୍ୟୋଦୟ ହେଇଥାଏ। ଜୀବନ ଯୁଦ୍ଧରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାହିଁକି ନା ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଦୁଇଟି ନିଆଁରେ ଜୀବନ